ଆଜ୍ଞା ଆଜି ହସ୍ପିଟାଲ ଯାଇଥିଲି ଏତେ ସୁନ୍ଦର ରମ୍ଭା ମେନକା ଉର୍ବ ଏତେ ସୁନ୍ଦର ଭାଇ को गोटे झील को देख लो बोधे ଆବେ ଗୋଟେ କଣ ବେ ଯୋଉ ନର୍ସକୁ ଦେଖିବୁ ମନ ମୋହିଯିବ ପୁରା ଲାବଣ୍ୟ ରୂପ ମତେ ଭାରି ବଢିଆ ଲାଗିଲା ମୁଁ ଡିସାଇଡ କରିକି ଆଇଲି ଯଦି ବାହା ହେବି ଗୋଟେ ନର୍ସକୁ ବାହା ହେବି ଘରକୁ ଆଇଲି ସିଧା ବାପାଙ୍କୁ କହିଲି ବାପା ଦେଖ ପ୍ଲିଜ ଯଦି ମତେ ଏବେ ବାହା କରିବ ଗୋଟେ ନର୍ସକୁ ବାହା କରିବ ମତେ ବାପା କହିଲେ ଆରେ ପୁଅ ମୋର ବି ଇଚ୍ଛା ଥିଲା ତତେ ଗୋଟେ ନର୍ସକୁ ବାହା କରିବା ପାଇଁ କାରଣ ଯଦି କାହା ଆମ ଘର ଭିତରେ ଦେହ ପା ଖରାପ ହେଲା ସେ ସେବା ଶୁଶ୍ରୂଷା କରିବ କିନ୍ତୁ ତୋର ଶଳାଟି ତୋର ଯୋଉ କାଣ୍ଡ କାରନାମା ନର୍ସ କଣ ମତେ ଲାଗୁଛି ତୁ ବଳଦ ରହିଯିବୁ ଭାରି ବାଧ୍ୟରେ ମୁଁ କହିଲି ବାପା ପ୍ଲିଜ ଏମିତି କୁହନି ବାପା ପ୍ଲିଜ ଆର କଣ କିଛି ବାପା ସଲ୍ୟୁସନ ନାହିଁ ବାପା କହିଲେ ଅଛି ନା ନାହିଁ କାହିଁକି ବାହାଘର କଥା ଭୁଲି ଯା